ହେଇକିରି କହିଥିଲେ ଗୋଟେ କଥା, ଜାଣିଛ ଭରତ ମୁଁ କାହାକୁ ଭଲ ପାଏ? ଯାହା ପାଖେ ଚାରିଟି ଗୁଣ ଥାଏ ମୁଁ ତାକୁ ନମସ୍କାର କରେ। ଆରେ ଭକ୍ତ ତ ସବୁବେଳେ ମତେ ନମସ୍କାର କରୁଛି, ଜଳରେ, ସ୍ଥଳରେ, ଗଛରେ, କିନ୍ତୁ ମୁଁ ଭକ୍ତକୁ ନମସ୍କାର କରେ। ଆଉ ଗଛରେ ନୁହେଁ କି ଲତାରେ ନୁହେଁ କି ପାଣିରେ ନୁହେଁ, କାରଣ ସିଏ ତ ମତେ ସବୁଠୁ ଦେଖିଲା। ମୁଁ କିନ୍ତୁ ଭକ୍ତଙ୍କୁ ଅଲକ୍ଷରେ ଥାଇକି ନମସ୍କାର କରେ। କାହାକୁ ନା ବାଞ୍ଛା ସଜନ ସଙ୍ଗମେ ପରଗୁଣେ ପ୍ରୀତି ଗୁରୁ ନମ୍ରତା ବିଦାୟା ବେସନ ସୁଯୋଜିତ ରତି ଲୋକ ଅପବାଦ ଭୟ ଭକ୍ତି ଶୁଳିନ ଶକ୍ତି ରତ୍ନ ଗମନେ ସଂସର୍ଗ ମୁକ୍ତ ଖେଳେ ସତ୍ର ଯତ୍ର ଗାୟନ୍ତି ନିର୍ମଳା ଗୁଣ ସ୍ତଭ୍ୟ ନରଭ୍ୟ ନମଃ। ଯାହାର ପରଗୁଣରେ ପ୍ରୀତି, ଯାହାର ଗୁରୁ ନମ୍ରତା, ତାଙ୍କୁ ଦେଖି ମୁଁ ନମସ୍କାର କରେ। ତେଣୁ ଠାକୁର ଆମକୁ ଏତେ ଜିନିଷ କରୁଛନ୍ତି କେବଳ ଦିଟା ଜିନିଷ ପାଇଁ, ଗୋଟେ ହଉଛି ଗୁଣକୁ ତ୍ୟାଗ କରିବା ଆଉ ଋଣ ଶୁଝିବା। ଏତିକି ପାଇଁକି ଆମେ ଆମର ବାରମ୍ବାର ଆମେ ଏତେ ସମୟରେ ଆମେ ଆସୁଛେ ଠାକୁରଙ୍କର ଯୋଉ ନିତ୍ୟରାଶ ଯୋଗ ଦଉଛେ, ଦିଟା ଜିନିଷକୁ ଆମେ କରିବା ପାଇଁକି। କିନ୍ତୁ ଭାବୁ ଭାଇ ଠାକୁର ତାକୁ ଦବା ପାଇଁକି ଆମକୁ ସବୁବେଳେ ଉନ୍ମୁଖ ଅଛନ୍ତି, କିନ୍ତୁ ଯଦି ହୃଦୟର ଦ୍ଵାର ଯଦି ଆମେ ବନ୍ଦ କରିବା ତାହେଲେ ତାଙ୍କୁ କେମିତି ପାଇବା? ସେଥିପାଇଁ କୁହାଯାଏ ହୃଦମା ଝାରେ ରାବ ଛେଡ଼େ ଦେବ ନା, ଛେଡ଼େ ଦେଲେ ସୁନାର ଗୌର, ଛେଡ଼େ ଦେଲେ ସୁନାର ଗୌର ଆର ତ ଫେରି ପାବ ନା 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 ନା, ହୃଦମା ଝାରେ ରାଖବ ଛେଡ଼େ ଦେବ ନା। ତେଣୁ ହୃଦୟ ମଧ୍ୟ ତାକୁ କେମିତି ଆମେ ରଖିବା ସେତିକି ଆମ ପାଇଁ ସାଧନା। କାରଣ ଏଇ ରାସ ଦେଖିବା ପାଇଁକି ପ୍ରଭୁ ଶିବ ବି ଦିନ ଆସିଥିଲେ। ଆମେ ଭାବୁଛେ ଆମେ ଏଠି ଖାଲି ଏକା ଆସିଛେ, ସବୁ ଦେବତାମାନେ ବି ଇଏ ରାସ ଦେଖୁଛନ୍ତି। କେମିତି ଯେତେବେଳେ ରାସ କରୁଛନ୍ତି ସେତେବେଳେ ଶିବ ଆସିକିରି ଲୁଚି ଲୁଚିକିରି କ'ଣ କରୁଛନ୍ତି କହିଲେ, ନା ମୁଁ ଏ ରାସକୁ ନ ଦେଖିଲେ ଆଉ ସମ୍ଭାଳି ପାରିବିନି। ସେ ନିଜେ ଗୋଟେ ନାରୀ ବେଶ ହେଇକିରି ରାସମଣ୍ଡଳରେ ପଶିଗଲେ। ସବୁ ଗୋପୀମାନେ ଅନଉଛନ୍ତି, ସବୁ ଗୋପୀମାନେ ଅନୁଛନ୍ତି, କହିଲେ କହିଲେ ଇଏ କିଏ ଲୋ, ଇଏ କ'ଣ ନୂଆ ହେଇ ଏତେ ବଡ଼ ଡେଙ୍ଗା ଗୋପୀଟା କେଉଁଠୁ ଆସିଲା? ସମସ୍ତେ ଯେତେବେଳେ ଅନେଇଛନ୍ତି, ଶିବ କହିଲେ ବୋଧେ ଜାଣିସାରିଲେଣି ମୁଁ କ'ଣ କରିବି, ଏଉଠୁ ଗୋଟେ ଡିଆଁ ମାରିଦେବି କୈଳାସରେ ପଡ଼ିବି, ମୁଁ ତ ଡେଇଁକିରି ପୁଣି ସପ୍ତସାଗର ଡେଇଁକି ତ ଲଙ୍କାରେ ପହଞ୍ଚିଥିଲି, ଏମାନେ କ'ଣ ମୋତେ ସମସ୍ତେ ଅନେଇଲେଣି, ଏଉଠୁ ଡେଇଁକିରି ମୁଁ ପଳେଇବି। ଯେତେବେଳେ ଏକଥା ଭାବିଛନ୍ତି ଭଗବାନ କୃଷ୍ଣ ଆସିକିରି କୁଣ୍ଡେଇକି ଧରିଲେ, କହିଲେ ଭଗବାନ ଯେତେବେଳେ କୁଣ୍ଡେଇକି ଧରିଛନ୍ତି ସବୁ ଗୋପୀଙ୍କର ନଜର ପଡ଼ିଲା, କହିଲେ ଇଏ କି କଥା, କାହ୍ନା ଆମକୁ ଏମିତି ଦିନେ ନିବିଡ଼ ଆଲିଙ୍ଗନରେ ବାନ୍ଧି ଦେଇନି, କିନ୍ତୁ ଇଏ କ'ଣ ମୋତେ ବାନ୍ଧି ସାରିଲେଣି, ଇଏ କ'ଣ ମୋତେ ବାନ୍ଧି ସାରିଲେଣି, କ'ଣ ମୁଁ କରିବି? ଆରେ ଛାଡ଼, ଛାଡ଼ିଦିଅ ମୋତେ। ଭଗବାନ କହନ୍ତି ଛାଡ଼ିବିନି, ତମେ କ'ଣ ମୋତେ ଛାଡ଼ିଥିଲ, ତମେ ମୋହିନୀ ରୂପକୁ ଦେଖିବା ପାଇଁ ମୋତେ ଦାବୁଡ଼ିକି ଧରିଥିଲ, ଆଜି ମୋ ସୌଭାଗ୍ୟ ଆସିଛି, ମୁଁ ତମକୁ ଛାଡ଼ିବିନି। ଯେତେବେଳେ ତାଙ୍କୁ କୁଣ୍ଢେଇକି ଧରିଥିଲେ, ଯେତେବେଳେ ତାଙ୍କୁ କୁଣ୍ଢେଇକି ଧରିଛନ୍ତି ସେତେବେଳେ ସବୁ ଗୋପୀମାନେ ଅନେଇଲେ, କହିଲେ ଆରେ ଇଏ ପୁଣି କ'ଣ ଆଙ୍କୁ କ'ଣ ଏତେ ଭଲ ପାଆନ୍ତି? ଉପରୁ ଶୁଭିଲା, କହିଲେ ଆଲୋ ଗୋପୀମାନେ, ଆଲୋ ଗୋପେଶ୍ୱରକୁ ଦେଖଲୋ, ଈଶ୍ୱର ଆଉ କୃଷ୍ଣ ଆଜି ଏକ ହେଇଯାଇଛନ୍ତି, ତେଣୁ ଆଜି ବି ସେଇ କୃଷ୍ଣ ଆଉ ପ୍ରଭୁ ହର ସବୁ ଏକ ହେଇକି ଆମ ପାଖେ ଆଜି ବସିଛନ୍ତି, ଆଉ ସେଇ ରାସଲୀଳା ହିଁ ଦର୍ଶନ କରୁଛନ୍ତି। ତେଣୁ ଆମର ଏ ରାସଲୀଳା ଦେଖିବାର ସୌଭାଗ୍ୟ ଠାକୁର ସଦାସର୍ବଦା ଆମକୁ ଦେଇଛନ୍ତି। ତେଣୁ ଛୋଟିଆ ଗୋଟିଏ ଲୀଳା ଖାଲି କହିକି ଇଏ କରୁଛି, ଠାକୁର କେମିତି ସବୁ ଜାଣିଛୁ, ଗୋଟିଏ ମିନିଟ୍, ଠାକୁର କେମିତି ସବୁ ଲୀଳା ସବୁ କଥା ଆମର ଜାଣନ୍ତି। ବହୁତ ଦିନ ତଳେ ଆମେ ଗାଁରୁ ଫେରୁଛୁ, କାଲି ଯେଉଁ ଦଶହରା ମଜାର ମେଢ଼ରେ ନାଚୁଥିଲେ, ଆମେ ଗାଁରୁ ଫେରୁଛୁ ଭାବୁଛୁ ଦୁଇଟା ବେଳେ ପହଞ୍ଚିଲେ ପାଞ୍ଚଟା ବେଳେ ପହଞ୍ଚିବା ମାନେ ନାଲକୋରେ, କିନ୍ତୁ ଦଶହରା ବଜାର ମେଢ଼ ଭିତରେ ପଡ଼ିଗଲୁ ଆଉ ଆସିପାରିଲୁନୁ। ନାଲକୋ ନଗରରେ ପହଞ୍ଚିଲା ବେଳକୁ 11ଟା ରାତି, 11:10 ହେଲାଣି। ଏଠୁ ଭାଇ କହିଲେ ଶୁଣୁ, ଆଜି ଆଉ ରୋଷେଇ କରିହବନି, ଯିଏ ଆମ କରିଥିଲେ ସେ ନଥିଲେ, ଆଉ ଚାଲ ଯିବା, ସେଇ ତ ପାଖରେ ଗୋଟେ ବଡ଼ ହୋଟେଲ ଅଛି, ତ ପିଆଜ ରସୁଣ ବିନା ପିଆଜ ରସୁଣ ମିଳିବ, ଖାଲି ରୁଟି ଟିକେ ଭଜା ଟିକେ ଖାଇଦେଇ ଆସିବ, ଏଥିରେ ରୋଷେଇ କରିହବନି। ମୁଁ କହିଲି ହଉ ଚାଲ, ଏତେ ରାତିରେ ମୋ ପିଲାଙ୍କ ପାଇଁ କରିପାରିବିନି। ଗଲୁ ହୋଟେଲରୁ ଖାଇବା ପାଇଁକି, ହୋଟେଲରେ ଖାଇବା ପାଇଁ ଗଲୁ, ପିଲାମାନେ ଖାଇଲେ, ଭାଇ ବି ସେଠି ଖାଉଛନ୍ତି, ମୁଁ କାହିଁକି ଟିକେ ପଛକୁ ଅନେଇଦେଲି। ମୁଁ ଯେତେବେଳେ ପଛକୁ ଅନେଇଦେଲି, ଦେଖିଲି ମୋ ପାଖେ ପଛପଟେ ଯିଏ ବସିଛି ସେ ମାଂସ ଆଉ ମଦ ଧରିକି ବଇଛି, ଫାଇଭ ଷ୍ଟାର ହୋଟେଲଟା, ମଦ ଧରି ବଇଛି, ମାଂସ ଧରି ବଇଛି। ମୋ ମୁଣ୍ଡରେ ପଶିଗଲା, ମୁଁ କହିଲି ଏଇ ପ୍ଲେଟ୍ରେ ତ ସିଏ ଖାଇଦେବ, ମୁଁ ଖାଇବିନି। ମୁଁ ଉଠିକି ଯାଇକି ସେଠି ପଠିଆହେଲି, ଭାଇ କହିଲେ ଆରେ ତୁ ଖା, ଏତେ ରାତିରେ କ'ଣ କରିବୁ? ମୁଁ କହିଲି ମୁଁ ଖାଇବିନି, ଏତେ ମୋତେ ଟିକେ ଲାଲ ଲାଲ ଆଖିରେ ଅନେଇଲେ, ମୁଁ ଆଉ ଭୃକ୍ଷେପ କଲି, ମୁଁ କରନ୍ତୁ ଅନାନ୍ତୁ, ମୁଁ ଯାହା ମୁଁ ଉପାସ ରହିଲେ ରହିବି। ମୁଁ ଏଠି ଯାଇ ସେଠି ଠିଆ ହେଲି, ସେମାନେ ସବୁ ଖାଇଲେ, ଖାଇକିରି ଆସିଲା ପରେ କହିଲେ ତୁ ନ ଖା। ମୁଁ ଏଠୁ ଠାକୁରଙ୍କ ପାଖେ କିନ୍ତୁ ଜୋରେ ଭୋକ ହେଉଛି, ମୁଁ ଏତେ ଭୋକ, ଆଉ ରାତିରେ ନ ଖାଇଲେ ମୋତେ ନିଦ ହେବନି। ତାପରେ ଠାକୁରଙ୍କ ପାଖେ ଟିକେ ପ୍ରଣାମ କଲି, ଠାକୁର ଭୋକ ଲାଗୁଛି କ'ଣ କରିବି, ଯାଉଛି ଭାତ ଟିକେ ବସେଇଦେବି, ସେଥିରେ ଗୋଟେ ଆଳୁ ପକେଇଦେବି, ସେ ତ ହେଇଯିବ ସିଝେଇଲେ ଖାଇଦେବି, କିନ୍ତୁ ଏତେ ବାଧାରେ ମୁଁ ଆସିଛି, ମୁଁ ତାକୁ ନାଲକୋ ନଗର ଯେଉଁ ହିଟର ପଏଣ୍ଟ ମାନେ 2000 ପଏଣ୍ଟ ସେ ଏତେ ଜୋରେ ଜଳୁଛି, ତାହେଲେ ନିଦ ନ ଲାଗିବ। ମୁଁ ଖାଲି ଆସନ ପାଖେ ଜଣେଇଦେଲି, ମୁଁ ଠାକୁର ଆଉ ମୋତେ ଜୋରେ ଭୋକ ଲାଗୁଛି କିନ୍ତୁ ଭାତ ବସେଇଛି, ସବୁ ସବୁ ମୁଁ ଶୋଇପଡ଼ିଛି। ଠିକ 12:10 ବେଳକୁ ଠାକୁର ମୋତେ କହୁଛନ୍ତି, ଆଉ ଆସୁନୁ ତୋର ମୋର ଟିକେ ଲୁଚିକାଳି ଖେଳିବା, ମୁଁ ତ ଆଖିରେ ପଟି ବାନ୍ଧୁଛି, ତୁ ମୋତେ ଘର ଯାକ ଖୋଜ,
ମୁଁ ଆଖିରେ ଆଣି ପଟା ବାନ୍ଧିଦେଲି, ମୁଁ ଏମିତି ଉଦାହରଣୁଛି, ମୁଁ ଆଉ କିଛି ପାଉନି। ଠାକୁର ହସୁଛନ୍ତି, ଆଲୋ ମତେ କିଏ ଧରିପାରିବ? କେହି ଧରିପାରିବେନି। ତୁ ଗୋଟେ ଏମିତି ହାତ କର, ମୁଁ ଧରାଦେବି ହାତର। ଏକଦମ ହାତଟାକୁ ଦିଏ ପଟେ ଏମିତି କରିଦେଲେ, ତାପରେ ଏମିତି ହାତଟାକୁ ଏମିତି କରିଦେଇଛି, ତା ମଝି ଭିତରେ ଠାକୁର ରହିଗଲେ। ମୁଁ ଆଲିଙ୍ଗନ କରିକି ତୋତେ ଢଳି ପଡ଼ିଛି ଏମିତି କୋଳକୁ। ତାପରେ ମୋ ନିଦଟା ଭାଙ୍ଗିଗଲା, ଦେଖିଲା ବେଳକୁ 12:15 ହେଇଛି। 12:15 ଚୁଙ୍ଗୁଲା, ମୋ ନିଦ ଭାଙ୍ଗିଲା ରେ ହୋ। ଦେଖିଲା ବେଳକୁ ଭାତ ବସିଛି। ତାପରେ ଭାତ ଆଣିକିରି ଆଳୁ ଚକଟିଲେ ଖାଉଥିଲି, କିନ୍ତୁ ସେ ଭାତ ତୋରାଣିରେ ଲୁହ ହିଁ ଟପ ଟପ ପଡୁଥିଲା। ମୁଁ କହିଲି ଦେଖ, ଯଦି ମୁଁ ଶୋଇପଡ଼ିଥାନ୍ତି ସେ ହିଟର ଦଳି ଭାତ ଦଳି ସବୁ ଘର ଯାକ ଧୂଆଁ ହେଇକିରି କଣ ହେଇଥିଲା। କିନ୍ତୁ ମୁଁ କହିଦେଲି ଖାଲି ଖାଇନି ବୋଲି। ଠାକୁର ଆସି ଲୁଚକାଳି ଖେଳୁଛନ୍ତି, କିନ୍ତୁ ସତରେ ଠାକୁର ପ୍ରେମରେ ବନ୍ଧା, ଆମେ ତାଙ୍କୁ ପ୍ରେମ ଦ୍ୱାରା ହିଁ ବାନ୍ଧିପାରିବା। ସତରେ ଆସନକୁ ଆମେ ଏତେ ମୂଲ୍ୟ ଦେବା, ଠାକୁର ସଦାସର୍ବଦା ହିଁ ଅଛନ୍ତି। ଏହି ଭାବନାରେ ଯଦି ଆମେ ପ୍ରକୃତ ଦିନ ନେବା, ନିଶ୍ଚିତ ଭାବରେ ତାଙ୍କ ଅନ୍ତରରେ ଲାଭ କରିପାରିବା। ଏତିକି ଭାଇ ଭାଇମାନଙ୍କୁ କହୁଛି, ଆମେ ସଦାସର୍ବଦା ଭାବେ ଠାକୁର ହିଁ ଅଛନ୍ତି, ଆଉ ଆମ କଥା ହିଁ ଶୁଣୁଛନ୍ତି ସବୁ ମୁହୂର୍ତ୍ତରେ। ଏତିକି ଆମର ଭାବନା ସଦାସର୍ବଦା ରହିଥାଉ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଜୟ ଗୁରୁ। ଏ ମାଆ ହେଉଛନ୍ତି ଆମ ନିଗମ ପରିବାରର ଗୋଟେ ସମ୍ପତ୍ତି ବୋଲି ମୁଁ ମନେ କରେ। ତାଙ୍କର ଯେତିକି ଅନୁଭବ ଆଉ ଯେତିକି ଡେପ୍ଥ ସେ ପଚାରୁଛି ତାଙ୍କ ନାଁ କ'ଣ? ଓ, ଇଏ ଛୁଆ ଭାଇଟି ଏଠି ବସିଛି, ମୁଁ କହିଲି ନିଗମ ପରିବାରର ସମ୍ପତ୍ତି, ସେ ତାଙ୍କ ନାଁ ନିଗମ, କହିଲା ମୋରି ପରିବାର ତ। ଆଉ ଗୋଟେ ପ୍ରାର୍ଥନା ଥିଲା, ଟିକୁ ସମୟ ତ ଆମେ ଅତିକ୍ରାନ୍ତ ହୋଇଗଲାଣି, ତେଣୁ ବର୍ତ୍ତମାନ ଅନୁରୋଧ କରିବି ଆଗାମୀ ସମ୍ମିଳନ ମହିଳା ପୂଜାକୁ ଏବଂ ମହିଳା ପରିଚାଳନା ମଣ୍ଡଳ ପରବର୍ତ୍ତୀ ଅଧିବେଶନ ପାଇଁ ନିମନ୍ତ୍ରଣ କରିବେ ସଭାନେତ୍ରୀ ନିର୍ମଳା ପ୍ରଭା ପାଳିଆ ହେଉଛନ୍ତି ନିର୍ମଳା ପ୍ରଭା ନାୟକ ମା ଜୟ ଗୁରୁ। ଆମର ସଂଯୁକ୍ତା ପଣ୍ଡା ମାଙ୍କର ଯୋଉ ଥିଲା ବର୍ତ୍ତମାନ ପ୍ରାର୍ଥନାଟା, ସିଏ ତାକୁ ସାଧାରଣ ସଭାରେ ପରିଚାଳନା କରିଛନ୍ତି, ସାଧାରଣ ସଭାରେ। ଏଇ ନିମନ୍ତ୍ରଣ ଭିତରେ ମୋର ଭାଇ ମାଆମାନଙ୍କୁ ବଡ଼ ବିନମ୍ର ନିବେଦନ, ଆମର 3:30 ଆରମ୍ଭ ହେବ ସାଧାରଣ ସଭା, ଅତିଥିମାନେ ଆସି ପହଞ୍ଚିଗଲେଣି, ବସ୍ତର ମହାରାଜା ମଧ୍ୟ ଆସୁଛନ୍ତି ସଭାପତିତ୍ୱ କରିବାକୁ, ସମସ୍ତେ ନିଶ୍ଚୟ ପ୍ରସାଦ ପାଇକି 3:30 ଆଗରୁ ଏଠି ଉପସ୍ଥିତ ହେବେ, କାରଣ ଏଇଟା ସାଧାରଣ ସଭା। ସମସ୍ତଙ୍କୁ ଆମ ଭାବଟା ଜଣାଇବା ପାଇଁ, ଆମର କେତେ ଶୃଙ୍ଖଳା ଅଛି, କେତେ ଠାକୁରଙ୍କ ପ୍ରତି ବିଶ୍ୱାସ ନିଷ୍ଠା ଅଛି, ସମସ୍ତ ଭାଇ ମା ଯେମିତି ନିଶ୍ଚୟ ଆସିକି 3:30 ପୂର୍ବରୁ ଏଠି ପହଞ୍ଚି ପ୍ରତୀକ୍ଷା କରିବା। ଜୟ ଜୟ।
ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଆମର ଠାକୁର ଦାର୍ଜିଲିଂରେ ଥିଲାବେଳେ ମସ୍ ବ୍ୟାଙ୍କରେ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବଙ୍କର ପୁଅ ହେବା ପାଇଁ ଗୁରୁଙ୍କୁ ନେଇ ପାଖରେ ରଖିଥିଲେ ଏବଂ ଠାକୁରଙ୍କ ଉପସ୍ଥିତିରେ ସେ ଜନ୍ମ ହୋଇଥିଲେ। ତାଙ୍କ ଜନ୍ମ ସଂସ୍କାର ଠାକୁର କରିଥିଲେ, ଜିଭରେ ମନ୍ତ୍ର ଲେଖି ଦେଇଥିଲେ, ତାଙ୍କରି ନାତି ଇଏ ସେ ପ୍ରବୀର ଭଞ୍ଜଦେବଙ୍କର ନାତି କମଲ ଭଞ୍ଜଦେବ, କମଲ ଭଞ୍ଜଦେବ ସେ ସଭାପତିତ୍ୱ କରିବେ ସାଧାରଣ ସଭାରେ, ସିଏ ମଧ୍ୟ ପହଞ୍ଚି ଯାଇଛନ୍ତି। ତେଣୁ ଆମେ ସମସ୍ତେ ଏବଂ ଦାମନଯୋଡ଼ ଯେଉଁମାନେ ସାଧାରଣ ଭକ୍ତ ସେମାନେ ବି ସାଧାରଣ ସଭା ପାଇଁ ଅପେକ୍ଷା କରିଛନ୍ତି। ଜୟ ଗୁରୁ, ଜୟ ଗୁରୁ। ଆମର ଆଜିର ଅଧିବେଶନ ସମ୍ପୂର୍ଣ୍ଣ ଶେଷ ନହେଲେ ବି ପ୍ରଣାମ ପରେ ଶେଷ ହେବ ବୋଲି ଭାବୁଛୁ ଆମେ, ତଥାପି ଆମର ଅଧିବେଶନର ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି। ମା ମାନେ ଆସନ୍ତା ବର୍ଷର ଏହି ଦିନକୁ ଆମେ ସମସ୍ତେ ଅପେକ୍ଷା କରିବା, ସୁସ୍ଥ ସୁନ୍ଦର ଜୀବନଯାପନ କରି ତାଙ୍କ ପାଖରେ ଆସି ଯେମିତି ପବିତ୍ର ମନରେ ପ୍ରଣାମ କରିପାରିବୁ। ଆସନ୍ତା ସମ୍ମିଳନୀ କେବେ ହେବ, କେଉଁଠି ହେବ, ତାହା ଆମର ପ୍ରଭୁ ଜଣାଇବେ ଆମକୁ ଯିବା ବେଳକୁ, ଆଉ ତାରିଖ ମଧ୍ୟ କହିବେ। କିନ୍ତୁ ଆମେ ନିଶ୍ଚୟ ଏଇ ଦିନଟିକୁ ପାଇବୁ, ଏଇଭଳି ଭାବରେ ପାଇବୁ, ଏଇଭଳି ଭାବରେ ଭକ୍ତଙ୍କ ଭିତରେ ଆମମାନେ ସମସ୍ତେ ତାଙ୍କ ପାଖରେ ସେବିକା ଭାବରେ ନିବେଦନ କରିବୁ। ସେଥିପାଇଁ ଠାକୁରଙ୍କୁ ଜଣାଇ ଦେଇଛି, ସେ କହିବେ ଆମକୁ ତାରିଖ ଫାରିଖ, ସେଦିନ ଆମେ ସବୁ ପହଞ୍ଚିଯିବା ତାଙ୍କ ପାଖରେ। ଆଉ ନିର୍ମଳ ମାଙ୍କର March 20 ଏଇ ଆସନ୍ତା March 20 ଆମର ପରିଚାଳନା ମଣ୍ଡଳୀର ସେବା ପାଳି ରହିଛି, ସେ ଅନୁପସ୍ଥିତ ଅଛନ୍ତି, ତେଣୁ ତାଙ୍କ ପକ୍ଷରୁ ମୁଁ ପ୍ରଭୁଙ୍କୁ ନିମନ୍ତ୍ରଣ କରିଛି ପରିଚାଳନା ମଣ୍ଡଳୀର ମା ମାନେ ସେଦିନ ଉପସ୍ଥିତ ରହି ପ୍ରଭୁଙ୍କର ନିରାଜନା କରିବେ। ଏବଂ ତ୍ରୁଟି ବିଚ୍ଛେଦ ପାଇଁ କ୍ଷମା ପ୍ରାର୍ଥନା ବର୍ତ୍ତମାନ ଆମର ଉପସଭାପତି ବିଷ୍ଣୁପ୍ରଭା ଅସୁସ୍ଥ ଅଛନ୍ତି, ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ତାଙ୍କ ଅସୁସ୍ଥତା ଯୋଗୁଁ ଆସିପାରିନାହାନ୍ତି, ବର୍ତ୍ତମାନ କ୍ଷମା ପ୍ରାର୍ଥନା କାଞ୍ଚନ ମା କରିବେ। ଜୟ ଗୁରୁ, ମୁଁ ବହୁତ ବୁଲିଗଲି ମନ ପକାଇ ଏଟା କାମ କରୁଛି। କାଞ୍ଚନ ଟିକେ ରହିଥାନ୍ତୁ, ନିମନ୍ତ୍ରଣ ସାଧାରଣ ସଭା ପାଇଁ ହେଲା ପରେ ଆପଣ ଟିକେ ମଧ୍ୟାହ୍ନ ଭୋଗ ଆଉ ସାଧାରଣ ସଭା ପାଇଁ ଜୟ ଗୁରୁ। ଟିକେ ଭାଇ ମା ମାନେ ଧୀର ସ୍ଥିର ହୋଇକି ଶୁଣିବେ।
ଅନୁରୋଧ କରୁଛି ଠାକୁର ଜୟଗୁରୁ ଆମର ପ୍ରଣାମ ଜ୍ଞାନ ହେବ, ତାପରେ ଆଶ୍ରମ ଯାଇକି ଆଶ୍ରମରେ ମଧ୍ୟାହ୍ନ ଭୋଗ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରିଛି ଏବଂ ସବୁ ଭାଇ ମା ମାନଙ୍କୁ ନିମନ୍ତ୍ରଣ କରୁଛି ପ୍ରସାଦ ମଣ୍ଡପରେ ଯାଇ ମଧ୍ୟାହ୍ନ ପ୍ରସାଦ ପାଇବେ। ଆଉ ଠାକୁରଙ୍କୁ ନିମନ୍ତ୍ରଣ କରିଛୁ, ଆମର ଅତିଥିମାନେ ଯିଏ ଆସୁଛନ୍ତି ସାଧାରଣ ସଭାରେ ନିମନ୍ତ୍ରଣ କରିଛୁ। 3:30 ଆମର ଅପରାହ୍ନ 3:30 ସାଧାରଣ ସଭା ଆରମ୍ଭ ହେବ, ତେଣୁ ସବୁ ଭାଇ ମା ମାନଙ୍କୁ ଅନୁରୋଧ ଯେ ସେମାନେ ଠିକ 3:30 ସେ ପହଞ୍ଚିବେ। ଏବଂ ଆଉ ଗୋଟେ ଅନୁରୋଧ କରୁଛି, ଯେହେତୁ ଏଇଟା ଆଶା କରୁଛି ଯେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି ଲୋକାଲ ଅତିଥି ଆସିବେ, ଅତିଥିଙ୍କ ପାଇଁ ଯେଉଁ ଘେରଟା ଦିଆହେଇଛି ତା ଭିତରେ କେବଳ ସଙ୍ଗୀତ ବିଭାଗ ଛଡ଼ା ଆଉ କେହି ବସିବେ ନାହିଁ, ସେଇଟା ଆମର ଶୃଙ୍ଖଳାର ନିଦର୍ଶନ ହେବ। ଦୟାକରି ଏତିକି ପାଳନ କରିବେ ବୋଲି ଆଶା କରୁଛି। ଜୟ ଗୁରୁ। ଜୟ ଗୁରୁ। ଆଜି କ୍ଷମା ପ୍ରାର୍ଥନା ପରମ ଦୟାଳୁ ପରମ କ୍ଷମାମୟ ସମସ୍ତଙ୍କ, ଆମର ମାଆମାନେ ଆମ କୁମାରୀ ଝିଅମାନେ ଏଇ 3 ଦିନ ଧରିକି ସମ୍ମିଳନୀରେ ବିଭିନ୍ନ ସେବାରେ ନିୟୋଜିତ ଅଛନ୍ତି, ସମସ୍ତଙ୍କର ଜ୍ଞାତସାରର ଅଜ୍ଞାତସାରର ସମସ୍ତ ତ୍ରୁଟି ବିଚ୍ୟୁତି ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିମିତ୍ତ କ୍ଷମା ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସଂଘର କର୍ମକର୍ତ୍ତା ସଭାପତି ପରିଚାଳକଙ୍କୁ ମଧ୍ୟଙ୍କ ଫେର ମଧ୍ୟ କ୍ଷମା ପ୍ରାର୍ଥନା କରୁଛି ଏବଂ ସମଗ୍ର ଭକ୍ତ ସମାଜ ନିକଟରେ ମହିଳା ସଂଘ ତରଫରୁ କ୍ଷମା ପ୍ରାର୍ଥନା କରୁଛି। ସେମାନେ ତାଙ୍କର ସହୃଦୟତା ଆମମାନଙ୍କୁ କ୍ଷମା ପ୍ରାର୍ଥନା କ୍ଷମା ପ୍ରଦାନ କରିବେ। ଜୟ ଗୁରୁ। ଜୟ ଗୁରୁ। ମୋର ଟିକେ ଭୁଲ ହେଇଗଲା କଥାବାର୍ତ୍ତାରେ, ସେ ଭୁଲଟା ହେଲା ଯେ ଅତିଥିଙ୍କ ପାଇଁ ଯେଉଁଟା କରାହେଇଛି ଆମର ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ହେଉଛି ସେ ଭାଇ ଏଇଠି ରହିବେ, ଆଉ ସଙ୍ଗୀତ ଭାଇମାନେ ଏଇଠି ରହିବେ କିନ୍ତୁ ଏତେ ସଂଖ୍ୟାରେ ନୁହେଁ। ମୁଁ କାଲି କହିଦେଇଛି ଆମର ଇଏ ଭାଇକି ମିନିମମ୍ ଯେତିକି ରହିବା, ବାକି ଅତିଥିମାନଙ୍କ ପାଇଁ ଜାଗା ଛାଡ଼ିଦେବା। ଜୟ ଗୁରୁ। ପ୍ରାର୍ଥନା କହ ବନ୍ଧୁ ମୋତେ କେତେ ବହୁ ଦିନେ ପାଇଛି। ହଁ ନୀଳମଣି ବହୁ ଦିନେ ପାଇଛି ନୀଳମଣି ଚନ୍ଦ ମଣି ହୃଦ ଚନ୍ଦନ ଚିନ୍ତା ମଣି ଭୋଜ ପାସରେ ହାରା ହେ ନା ଉପହାରା।
नर रूप धर See.